ଆସିଗଲୁ? ହଁ ମା ମୁଁ ଆସିଗନି। କେଟ୍କୁ ଯାଇଥିଲୁ? ମା ତମେ ଭୁଲିଗଲ କି ମୁଁ ତାର ତମକୁ କହିକି ଯାଇଥିଲି ଯେ ମୁଁ ପିଙ୍କି ଘରକୁ ଯାଉଛି ବୋଲି। ଓ ପିଙ୍କି ସାଙ୍ଗରେ କଥା ହେଲୁ? ହଁ ମା ପିଙ୍କିର ମୋର ବହୁତ ସାରା ଗପିଲ ଆଉ ବହୁତ ମଜା କଲୁ। ହଁ ତାହାନେ ତ ତତେ ଆଜି ଭୋକ ଶୋଷ କିଛି ଲାଗିବନି। ମା ତମେ ତ ଜାଣିଛ ପିଙ୍କିର ମା ମତେ କେତେ ଭଲ ପାଆନ୍ତି ଆଉ ସେ ନ ଖୁଇକି ମତେ ଛାଡ଼ିଦେବେ ନା। କେତେ କଣ ଭୁଜା ଚପ୍ ସିଙ୍ଗଡ଼ା ମିଠା କେତେ କିସ ପାଇଛନ୍ତି ମୋ ପେଟ ଭର୍ତ୍ତି ହେଇଛି। ମୁଁ ଆଜି ଆଉ କିଛି ଖାଇବିନି ନା ତୋ ପାଇଁ ତାହେଲେ ଭାତ ରାନ୍ଧିବିନି। ହେଇ ଦେଖ ମା ପିଙ୍କି କଥା କହୁ ପିଙ୍କି ଫୋନ୍ କଲାଣି ମୁଁ ଉଠେଇ କହିଦିଏ ମୁଁ ପହଞ୍ଚାଇଛି ବୋଲି। ହ୍ୟାଲୋ ହଁ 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 ମୁଁ ଭଲରେ ପହଞ୍ଚି ଯାଇଛି। ହଉ ଠିକ୍ ଅଛି ରଖୁଛି। ପିଙ୍କି ତୁ ଟିକେ ପାଇଁ ଆସିଛୁ। ତୁ ତ ବହୁତ ଦିନ ହେଲାନି କଲେଜ ଯାଇନୁ। ମୁଁ ଭାବିଲି ବୋଧେ ତୋର ଦେହ ଖରାପ ହେଇଛି ସେଇଥିପାଇଁ ତୋତେ ଦେଖା କରତେ ଚାଲି ଆଇନି। ବଦମାସ ଝିଅ। ମାମା ମାମା ସରି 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 ମୋର ଭୁଲ ହେଇଛି। ସରି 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 ତତେ ତ ମୁଁ ଆଜି ଛାଡ଼ିବିନି। କୁଆଡ଼େ ଗଲା ମୋ ଝାଡ଼ୁ?